ନିର୍ମାଣ ହଳଦୀକୁ ଏନ୍ଆଇପି ଆୱାର୍ଡ ଓଡ଼ିଶାର 17 ଜିଆଇ ସାମଗ୍ରୀରୁ କନ୍ଧମାଳ ହଳଦୀକୁ ପୁରସ୍କାର ପୁରସ୍କାର ନେବାକୁ ଓଡ଼ିଶାରୁ ନଥିଲେ କେହି ବି ଅଧିକାରୀ ପ୍ରଥମ ଥର ପାଇଁ ଜିଆଇ ମାନ୍ୟତା ପାଇଥିବା ସାମଗ୍ରୀକୁ ନେଇ ଆୟୋଜିତ ନ୍ୟାସନାଲ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଆୱାର୍ଡସ୍ରେ କୃଷି ବର୍ଗରେ କନ୍ଧମାଳ ହଳଦୀକୁ ସର୍ବାଧିକ ଭୋଟ୍ ମିଳିଛି 2021-22 ବର୍ଷ ପାଇଁ ନୂଆଦିଲ୍ଲୀରେ ଶନିବାର ଏହି ପୁରସ୍କାର ପ୍ରଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ କିନ୍ତୁ ବିଡ଼ମ୍ବନା ଏହି ପୁରସ୍କାର ଗ୍ରହଣ କରିବାକୁ ଓଡ଼ିଶାର କେହି ବି ଉପସ୍ଥିତ ନଥିଲେ ନା ଭୋଟିଂ ପାଇଁ ମିଳିଥିଲା ନା ଏବେ ଆୱାର୍ଡ ମିଳିଛି ବୋଲି ମଧ୍ୟ ମିଳିଛି କି ଏବେ ମଧ୍ୟ ଆୱାର୍ଡ ରିସିଭ୍ ହେଲା ପରେ ମଧ୍ୟ ତାର ଇନଫର୍ମେସନ୍ କିଛି ନାହିଁ ଗୋଟେ ଫୋନ୍ ଆସିଥିଲା ଅବଶ୍ୟ କିନ୍ତୁ ସେଇଟା ମଧ୍ୟ 14 ତାରିଖରେ ଆସିଥିଲା 15 ତାରିଖରେ ଆୱାର୍ଡ ଗ୍ରହଣ ଅଛି ବୋଲି ମୋତେ ଇନଫର୍ମେସନ୍ ମିଳିଥିଲା ତ ଯେହେତୁ ଇନଫର୍ମେସନ୍ଟା ନଥିଲା ମୋ ପାଖରେ ତେଣୁକରି ଏଇଟା ଗୋଟେ ବଡ଼ ଆଚିଭମେଣ୍ଟଟା ଆମେ ମିସ୍ କରିଗଲୁ ବହୁତ ଖୁସି ଲାଗନ୍ତା ଯଦି ଆମର ମାନ୍ୟବର ପୀୟୂଷ ଗୋଏଲ ସାର୍ଙ୍କ ହାତରୁ ଆମେ ଯଦି ଆୱାର୍ଡଟା ଗ୍ରହଣ କରିଥାନ୍ତୁ ଆହୁରି ଅଧିକ ନାଁଟା ହେଇଥାନ୍ତା ହଳଦୀ ଅଛି ସେଇଟା ହେଉଛି ଜୈବ ହଳଦୀ ଏଥିରେ ସାର ପଡ଼େ ନାହିଁ ଔଷଧ ପଡ଼େ ନାହିଁ ଯେଉଁଥିପାଇଁ ସମଗ୍ର ବିଶ୍ୱରେ ଏହାର ଚାହିଦା ରହିଛି ତେଣୁ ଏହାକୁ ଆଗାମୀ ଦିନରେ ଅଧିକ କିଭଳି ପ୍ରସାର ପ୍ରଚାର କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହେବା ଆବଶ୍ୟକ କୃଷି ବର୍ଗରେ ଓଡ଼ିଶାର 3ଟି ସାମଗ୍ରୀ କନ୍ଧମାଳ ହଳଦୀ ଗଞ୍ଜାମର କିଆ ଫୁଲ ଏବଂ ଆର୍କ୍ୟୁ ଭ୍ୟାଲି ଆର୍ବିକା କଫି ଏହି ପ୍ରତିଯୋଗିତାରେ ସାମିଲ ହୋଇଥିଲା ଯେଉଁଥିରେ କନ୍ଧମାଳ ହଳଦୀକୁ ସର୍ବାଧିକ ଭୋଟ୍ ମିଳିଛି ଜାତୀୟ ସ୍ତରରେ ପୁଣି ଥରେ ପୁରସ୍କୃତ ହେବା ପରେ ହଳଦୀ ଚାଷୀ ଓ ଏ କ୍ଷେତ୍ରରେ କାର୍ଯ୍ୟରତ ଉଦ୍ୟୋଗୀମାନଙ୍କ ଆନନ୍ଦ ଦ୍ୱିଗୁଣିତ ହୋଇଛି କନ୍ଧମାଳ ହଳଦୀର ବିରଳ ସୁଗନ୍ଧ ଓ ଏହାର ବହୁମୂଲ୍ୟ ଔଷଧୀୟ ଗୁଣ ରହିଛି ଏଥିରେ ଭରପୁର ସ୍ୱର୍ଣ୍ଣିମ ଲାଲ ଆଭା ପର୍କୟୋମିନି ଓଲେରୋସିନ୍ ରାସାୟନିକ ତତ୍ତ୍ୱ ଯେଉଁଥିରେ ପିଡ଼ାହାରୀ ଉପକାରିତା ଓ ବୀଜାଣୁନାଶକ ଗୁଣ ପାଇଁ ଏହାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି ହାଣ୍ଡିଶାଳଠାରୁ ଆରମ୍ଭ କରି ପ୍ରସାଧନ ସାମଗ୍ରୀ ନିର୍ମାଣରେ କନ୍ଧମାଳ ହଳଦୀର ସର୍ବାଧିକ ଚାହିଦା ରହିଛି ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ହଳଦୀ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରାଯାଉଥିବାରୁ ଏହାର ଗୁଣବତ୍ତା ପାଇଁ ସମଗ୍ର ବିଶ୍ୱରେ ଏହାର ସ୍ୱତନ୍ତ୍ର ଚାହିଦା ରହିଛି 2019 କନ୍ଧମାଳ ହଳଦୀକୁ ଜିଓଗ୍ରାଫିକାଲ୍ ଇଣ୍ଡେକ୍ସନ୍ ମାନ୍ୟତା ମିଳିଥିଲା ପରିତାପର ବିଷୟ ଜିଲ୍ଲାରେ ପ୍ରାୟ 26,000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଶୁଖିଲା ହଳଦୀ 1,25,000 ମେଟ୍ରିକ୍ ଟନ୍ କଞ୍ଚା ହଳଦୀ ଉତ୍ପାଦନ ହେଉଛି ଜିଲ୍ଲାର 40,000ରୁ ଉର୍ଦ୍ଧ୍ୱ ପରିବାର ହଳଦୀ ଚାଷ କରୁଛନ୍ତି ତେବେ ଉପଯୁକ୍ତ ବଜାର ଅଭାବରୁ ସ୍ଥାନୀୟ ବଜାରରେ ଶାଗ ମାଛ ଦରରେ କିଲୋ ପିଛା 30-40 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ କସମ ସହ ଅନୁବନ୍ଧିତ ଚାଷୀ କିଲୋ ପିଛା 60 ଟଙ୍କାରେ କସମକୁ ବିକ୍ରି କରୁଛନ୍ତି ବହୁତ ଦୁଃଖିତ ସେଥିପାଇଁ କିନ୍ତୁ ଯେହେତୁ ମିଳିଛି ସେଇଟା ଶୁଣିକି ବହୁତ ଖୁସି ଲାଗୁଛି ଇନଫର୍ମେସନ୍ଟା ଠିକ୍ରେ ପାସ୍ ହେଇନି ତ ଯେହେତୁ ଇନଫର୍ମେସନ୍ ନଥିଲା ସେଥିପାଇଁ ଏଇଟା ମିସ୍ ହେଇଗଲା ଆଉ ଏଇଟାରେ ଟିକିଏ ଆମେ ସରକାରଙ୍କୁ ମାନେ ରିକ୍ୱେଷ୍ଟ କରିବୁ ଯେହେତୁ ଏ ପେଟେଣ୍ଟ ଟାଇପ୍ର GI ବାର ହଜାର ଚାଷୀଙ୍କର ଇଏ ଅର୍ଗାନାଇଜେସନ୍କୁ ମିଳିଛି ତ ଅନ୍ୟମାନେ ଯେଉଁ କନ୍ଧମାଳ ହଳଦୀ ନାଁ ନେଇକି ଅନ୍ୟାନ୍ୟ ଜିନିଷ ବିକ୍ରି କରୁଛନ୍ତି ସେଇଟାକୁ କିଛି ରୋଗ ଯଦି ଲାଗନ୍ତା ମାନେ କନ୍ଧମାଳ ହଳଦୀକୁ ଖାସ କରିକି ବହୁତ ଲାଭ ହୁଅନ୍ତା ଏନ୍ଆଇପି ଆୱାର୍ଡସ୍ରେ ସାରା ଦେଶରେ ଭୋଟିଂ ମାଧ୍ୟମରେ ଜନମତ ସର୍ଭେ ଚାଲିଥିଲା ଏଥିରେ ଓଡ଼ିଶାର 17 GI ସାମଗ୍ରୀ ସାମିଲ ହୋଇଥିଲା ସାରା ଦେଶରେ ମୋଟ GI ପାଇଥିବା ସାମଗ୍ରୀକୁ 5ଟି ବର୍ଗରେ ବିଭକ୍ତ କରାଯାଇଥିଲା ଏଥିରେ ରହିଥିଲା କୃଷି ଖାଦ୍ୟ ହସ୍ତକଳା ଉତ୍ପାଦିତ ସାମଗ୍ରୀ ଏବଂ ନ୍ୟାଚୁରାଲ କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍